ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ଅଧ୍ୟକ୍ଷ। ରାଜ୍ୟର ସର୍ବୋଚ୍ଚ ହେଉଛନ୍ତି ରାଜ୍ୟପାଳ। ତାଙ୍କ ପୁତ୍ର ଏମିତି ଜଣେ ନିରୀହ ଅଫିସରଙ୍କୁ ମାଡ଼ ମାରିବା କେତେ ଦୂର ଆଇନ ସମ୍ମୁଖୀନ? ଏହା ଓଡ଼ିଶା ଇତିହାସରେ ପ୍ରଥମ। ମହାମହିମ ରାଜ୍ୟପାଳ ମାନ୍ୟବର ଶ୍ରୀଯୁକ୍ତ ରଘୁବର ଦାସଜୀ ଆସିବା ପରେ ତାଙ୍କ ନାଁରେ କୌଣସି କଳଙ୍କ ନଥିଲା। ଗତ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଯେଉଁଭଳି ଚାଲିଛି ଚର୍ଚ୍ଚା, ଆପଣ ବିଳମ୍ବ ହେଲେ ବି ମୋତେ ପଚାରିବାକୁ ଚାହୁଁଛନ୍ତି, ମୁଁ ରିପିଟ୍ କରିବି ନାହିଁ। ମୁଁ ଏତିକି କହିବି, ବର୍ତ୍ତମାନ ଏ ଘଟଣା ସମ୍ପର୍କରେ ପରିବର୍ତ୍ତନ କରି ଆସିଥିବା ସରକାର ଅସ୍ମିତା ନାଁରେ, ଓଡ଼ିଆ ଅସ୍ମିତା ନାଁରେ ସରକାର ଅବସ୍ଥାପିତ ହୋଇଥିବା ଭାରତୀୟ ଜନତା ପାର୍ଟି, ତାଙ୍କର ସଭାପତି ମନମୋହନ ସାମଲଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏବଂ ଆର୍ଏସ୍ଏସ୍ର ପ୍ରବକ୍ତା ଭାଇମାନେ ମୁହଁ କାହିଁକି ଖୋଲି ନାହାନ୍ତି, ଚୁପ୍ ଅଛନ୍ତି? ଇଏ କ'ଣ ଓଡ଼ିଆ ଅସ୍ମିତା ନୁହେଁ? ଇଏ କ'ଣ ଝାଡ଼ଖଣ୍ଡିର ଗ୍ୟାଙ୍ଗ ନୁହେଁ? ବିହାରୀ ଗ୍ୟାଙ୍ଗ, ଝାଡ଼ଖଣ୍ଡି ଗ୍ୟାଙ୍ଗ ନୁହେଁ? ଯୋଉଥିର ଯୋଉ 7 ତାରିଖରେ ଘଟଣା ଘଟିଲା, ସେଇଦିନ ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ସେଇ ରାଜଭବନରେ ଅଛନ୍ତି ପୁରୀରେ। ଗୋଟେ ଗ୍ୟାଙ୍ଗ ସାଜି ଜଣେ ବୈକୁଣ୍ଠନାଥ ପ୍ରଧାନ, ଜଣେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ତାଙ୍କୁ ଗାଡ଼ି ଦେଲେନି, ଲକ୍ଜରୀ ଗାଡ଼ି ଦେଲେନି କ'ଣ ପାଇଁ? ଛୋଟିଆ ମାରୁତି ସୁଜୁକି ଗାଡ଼ି ପଠେଇଲେ, ସେମାନେ ବୁଲି ପାରିଲେ ନାହିଁ। ରାତି 11:45ରେ ମାଡ଼ ଦିଆହେଉଛି ରୋଷେଇଆ ଜରିଆରେ ଡାକି। ଆଶା ବୋଧ ହେଲା ନାହିଁ, ପୁଣି ଆଉ ଥରେ ଯାଇ ତା ରୁମ୍ରେ ପଶିକି ବାଡ଼ଉଛନ୍ତି। ତା ଏଫଆଇଆର ନେଲେନି। ସଚିବ ହେଉଛନ୍ତି ଆମର ମାନେ ଜଣେ ଦୃଢ଼ ପ୍ରଶାସକ, ମୁଖ୍ୟ ଶାସନ ସଚିବ ଶାଶ୍ୱତ ମିଶ୍ର। ସେ ସଚିବ ମହାମହିମ ରାଜ୍ୟପାଳଙ୍କର, ସେ ତାଙ୍କ ଅଭିଯୋଗ କଲେନି, ପୋଲିସ ଏଫଆଇଆର ନେଲା ନାହିଁ। ଜଣେ ଅଧିକାରୀ ସୁରକ୍ଷିତ ନୁହେଁ। ତାଙ୍କ ସ୍ତ୍ରୀ ସୋସିଆଲ ମିଡ଼ିଆରେ, ଟିଭିରେ କାନ୍ଦୁଛନ୍ତି। ଗତକାଲି ଶୁଣିଛି ସମାଧାନ ହେଇଛି। ସମାଧାନ କଣ? ରୋଷେଇଆ ଭୁଲ ମାଗି ଦେଇଛି। ରୋଷେଇଆ କ'ଣ କଲା? ତରକାରୀ ବାଢ଼ିକି ଦେଉଥିଲା ନା ଡାଲି ଢାଳି ପକେଇଲା ପ୍ୟାଣ୍ଟ ସାର୍ଟରେ? ଗୋଟେ ଗରିବ ସାଧାରଣ କର୍ମଚାରୀ, ତାକୁ ଭୁଲ ମାଗିବାର କାରଣ ଓଡ଼ିଆ ଲୋକଟାକୁ। ଅଣ ଓଡ଼ିଆ ଲୋକମାନେ ଭୁଲ ମାଗିଲେଣି ଯେ ବାଡ଼େଇଲେ, ଓଡ଼ିଆ ଲୋକଟା ଭୁଲ ମାଗୁଛି। ଇଏ ଏକ ନ୍ୟାୟ? ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ହେବା ପୂର୍ବରୁ 307 ବା ନୂଆ ଆଇନ ହେଇଥିବା ବିଏନ୍ଏସ୍ 103 ଅନୁସାରେ ଆଗେ ଗିରଫ କରନ୍ତୁ ଲଲିତ କୁମାରକୁ। ଆଜି ମହାମହିମ ରାଜ୍ୟପାଳଙ୍କ ପୁଅକୁ ତୁରନ୍ତ ଗିରଫ କରି, ସେ ଗ୍ୟାଙ୍ଗକୁ ଗିରଫ କରି ଜେଲ ଭିତରେ ରଖୁ, ସମାଧାନ ହବ। ନଚେତ୍ ବୈକୁଣ୍ଠନାଥ ପ୍ରଧାନକୁ ଡାକିଦେବେ, ତାଙ୍କୁ ପ୍ରମୋସନ କରିଦେବେ, ତାଙ୍କୁ କିଛି ଅର୍ଥ ଦେବେ, ତାଙ୍କ ସ୍ତ୍ରୀକି ଧମକେଇବେ, ପରିବାରକୁ ଧମକେଇବେ, ସେ କେସ୍ କରିବେ, ୱିଡ୍ର କରିବେ। ଇଏ ଏକ ପ୍ରତାରଣା। କରନ୍ତୁ ନାହିଁ। ଅତୀତର ସରକାର ଯାହା କରିଛି, ତାହା ଆପଣ ପୁନରାବୃତ୍ତି କରନ୍ତୁ ନାହିଁ। ଇଏ ଏକ ଚର୍ଚ୍ଚାର ବିଷୟ ଓଡ଼ିଶାରେ ହେଇଛି। ମୁଁ ଆଶା କରୁଛି, ଏ ସମ୍ପର୍କରେ ଓଡ଼ିଆ ଜାତିକୁ ଯେଉଁ ଅପମାନ କରିଛି, ଟଙ୍କା, ପ୍ରମୋସନ, ଲାଞ୍ଚ ଦେଇ ସମାଧାନ କରିଦେଲେ ଓଡ଼ିଆ ଜାତି ଉପରେ ଆକ୍ରମଣ ବନ୍ଦ ହେବ ନାହିଁ। ଆଜି ଛାତ୍ର କଂଗ୍ରେସ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି। ଓଡ଼ିଶାରେ ପ୍ରଥମେ ରାଜରାସ୍ତାକୁ ଯାଇଛନ୍ତି, ଓଡ଼ିଆ ଅସ୍ମିତା ନାଁରେ ଲଢ଼େଇ କରିଛନ୍ତି। ଧନ୍ୟବାଦ ଦଉଛି ସେମାନଙ୍କୁ, ବନ୍ଧୁମାନଙ୍କୁ। ଯଦି ଏ ସମ୍ପର୍କରେ ତାଙ୍କୁ ଗିରଫ ନ କରାଯାଏ, ସମାଧାନ ନାଁରେ ଅର୍ଥ ଦେଇ, ଧମକ ଦେଇ, ପ୍ରମୋସନ ଦେଇ କେସ୍କୁ ଯଦି ଚାପି ଦିଆଯାଏ, ବାଧ୍ୟ ହୋଇ ରାଜରାସ୍ତାକୁ ଯିବୁ। ଓଡ଼ିଆ ଅସ୍ମିତା ନାଁରେ ଯୋଉ ଝାଡ଼ଖଣ୍ଡି ବିହାରୀ ମାନେ ଆକ୍ରମଣ କରିଛନ୍ତି, ତାରି ବିରୁଦ୍ଧରେ ଆମେ ଦୁର୍ବାର ଆନ୍ଦୋଳନ କରିବାକୁ ପଶ୍ଚାତପଦ ହେବ ନାହିଁ। ମୋର ଆଜି ଟିଭି ମାଧ୍ୟମରେ ଆଜି ବିଳମ୍ବ ହେଲେ ବି ଏଇ ବକ୍ତବ୍ୟ ପ୍ରକାଶ କରୁଛି। ଧନ୍ୟବାଦ, ନମସ୍କାର।